ଜାନୁଆରୀ 24 ମୁକ୍ତିଲାଭ କରିଛି ସ୍କାଇ ଫୋର୍ସ। ବକ୍ସ ଅଫିସରେ ଧମାକା କରୁଛି ଫିଲ୍ମ ସ୍କାଇ ଫୋର୍ସ। ଖୁବ୍ ଶୀଘ୍ର ଏହା 100 କୋଟି କ୍ଲବରେ ସାମିଲ ହେବା ନେଇ ଆଶା। ସ୍କାଇ ଫୋର୍ସ ସହ ବଡ଼ ପରଦାରେ ନିଜର ଦମଦାର ଅଭିନୟ ଦେଖାଉଛନ୍ତି ବଲିଉଡ୍ ଅଭିନେତା ଅକ୍ଷୟ କୁମାର। ବହୁ ପ୍ରତୀକ୍ଷିତ ତାଙ୍କର ଏହି ଫିଲ୍ମ ଜାନୁଆରୀ 24 ସିନେମା ହଲ୍ରେ ମୁକ୍ତିଲାଭ କରିଛି। ଏହି ଫିଲ୍ମଟି ଦର୍ଶକଙ୍କ ମନ ଜିତିଛି। ପ୍ରଥମ ଦିନରେ ଫିଲ୍ମଟି ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିବା ବେଳେ ଚତୁର୍ଥ ଦିନରେ ମଧ୍ୟ ବକ୍ସ ଅଫିସରେ ଧମାକା କରୁଛି। ନିର୍ମାତାଙ୍କ ଅନୁସାରେ ସ୍କାଇ ଫୋର୍ସ ପ୍ରଥମ ଦିନରେ 15 କୋଟି 30 ଲକ୍ଷ ଟଙ୍କାର ବ୍ୟବସାୟ କରିଥିଲା। ଦ୍ୱିତୀୟ ଦିନରେ ଅକ୍ଷୟ କୁମାରଙ୍କ ଅଭିନୀତ ଏହି ଫିଲ୍ମଟି 26 କୋଟି 30 ଲକ୍ଷ ଟଙ୍କା ରୋଜଗାର କରିଥିଲା। ସେପରି ତୃତୀୟ ଦିନରେ ଗଣତନ୍ତ୍ର ଦିବସ ଅବସରରେ ଫିଲ୍ମର କଲେକ୍ସନରେ ବୃଦ୍ଧି ରେକର୍ଡ କରାଯାଇଥିଲା। 26 ଜାନୁଆରୀ ଅବସରରେ ସ୍କାଇ ଫୋର୍ସ 31 କୋଟି 60 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଫଳରେ ଫିଲ୍ମଟି ମୋଟ 92 କୋଟି 90 ଲକ୍ଷ ଆୟ କରି ସଫଳତା ହାସଲ କରିଛି। ଆଉ ଖୁବ୍ ଶୀଘ୍ର ଏହା 100 କୋଟି କ୍ଲବରେ ସାମିଲ ହେବା ନେଇ ଆଶା କରାଯାଉଛି। ସାକ୍ସିଲଙ୍କ ରିପୋର୍ଟ ଅନୁଯାୟୀ ସିନେମାଟି ପ୍ରଥମ ଦିନରେ 12 କୋଟି 25 ଲକ୍ଷ ଆୟ କରିଥିଲା। ଦ୍ୱିତୀୟ ଦିନରେ 22 କୋଟି ଆୟ କରିଥିବା ବେଳେ ତୃତୀୟ ଦିନରେ 28 କୋଟି ରୋଜଗାର କରିଛି, ଯାହା ଏପର୍ଯ୍ୟନ୍ତ ସର୍ବାଧିକ କଲେକ୍ସନ ରହିଥିଲା। ଏହାପରେ ଆଗାମୀ ଦିନରେ ଫିଲ୍ମର ଆୟ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିଲା, କିନ୍ତୁ ଆୟରେ ହ୍ରାସ ଘଟିଛି। ଫିଲ୍ମଟି ଚତୁର୍ଥ ଦିନରେ 6 କୋଟି 25 ଲକ୍ଷ ଆୟ କରିଥିବା ବେଳେ ଫିଲ୍ମର ମୋଟ କଲେକ୍ସନ 68 କୋଟି 50 ଲକ୍ଷ ହୋଇପାରିଛି। ପ୍ରକାଶ ଥାଉ କି ସ୍କାଇ ଫୋର୍ସ ହେଉଛି 2025 ମସିହାରେ ନିର୍ମିତ ଏକ ଭାରତୀୟ ହିନ୍ଦୀ ଭାଷାର ଆକ୍ସନ ଡ୍ରାମା ଚଳଚ୍ଚିତ୍ର, ଯାହା 1965 ମସିହାରେ ଭାରତ ପାକିସ୍ତାନ ବିମାନ ଯୁଦ୍ଧରେ ପାକିସ୍ତାନର ସରଗୋଧା ଏୟାରବେସ୍ ଉପରେ ଭାରତର ଆକ୍ରମଣ ଉପରେ ଆଧାରିତ, ଯାହା ଭାରତର ପ୍ରଥମ ବିମାନ ଆକ୍ରମଣ ଥିଲା। ଫିଲ୍ମରେ ଅକ୍ଷୟ କୁମାର ଏବଂ ବୀର ପହରିଆ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ସାରା ଅଲି ଖାନ ଏବଂ ନିମ୍ରିତ କୌର ଏଥିରେ ମୁଖ୍ୟ ଅଭିନେତ୍ରୀ ରହିଛନ୍ତି।